ଗଣମାଧ୍ୟମ ସୁସ୍ଥ ଗଣତନ୍ତ୍ରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପ୍ରତିବର୍ଷ ନଭେମ୍ବର 16 ତାରିଖରେ ପାଳନ କରାଯାଏ ନ୍ୟାସନାଲ ପ୍ରେସ୍ ଡେ। ଭାରତୀୟ ପ୍ରେସ୍ ଦ୍ୱାରା ପ୍ରଦତ୍ତ ରିପୋର୍ଟର ଗୁଣବତ୍ତା ଉପରେ ନଜର ରଖିବା ପାଇଁ ନଭେମ୍ବର 16, 1966 ପ୍ରେସ୍ କାଉନ୍ସିଲ୍ ଅଫ୍ ଇଣ୍ଡିଆ ପ୍ରତିଷ୍ଠା କରାଯାଇଥିଲା। ପ୍ରେସ୍ କାଉନ୍ସିଲ୍ ଅଫ୍ ଇଣ୍ଡିଆ ଭଳି ଏକ ବିଧିଗତ ପ୍ରତିଷ୍ଠାନକୁ ସ୍ୱୀକୃତି ଦେବା ତଥା ପ୍ରତିଷ୍ଠାନକୁ ସମ୍ମାନିତ କରିବାକୁ ଯାଇ ଏହି ଦିବସ ପାଳନ କରାଯାଏ। ତେବେ ଚଳିତ ବର୍ଷ କୋଭିଡ୍ କଟକଣା ସମୟରେ ଗଣମାଧ୍ୟମର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଅଛି। କୋଭିଡ୍ ଯୋଦ୍ଧା ସାଜି ଗଣମାଧ୍ୟମର କର୍ମକର୍ତ୍ତାମାନେ ନିଜର ଦାୟିତ୍ୱ ତୁଲାଇଛନ୍ତି। ଜାତୀୟ ପ୍ରେସ୍ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ କୋଭିଡ୍-19 ବିରୁଦ୍ଧରେ ସଚେତନତା ସୃଷ୍ଟି କରି ଗଣମାଧ୍ୟମ ଏକ ଅସାଧାରଣ ସେବା କରିଛି। କୋଭିଡ୍ ବିରୁଦ୍ଧରେ ସରକାରଙ୍କ ପଦକ୍ଷେପକୁ ସମର୍ଥନ କରିବାରେ ଗଣମାଧ୍ୟମ ବହୁମୂଲ୍ୟ ଭୂମିକା ଗ୍ରହଣ କରିଛି। ଏଥିସହିତ ଗୃହମନ୍ତ୍ରୀ ଅମିତ ଶାହା ଜାତୀୟ ପ୍ରେସ୍ ଦିବସରେ ଅଭିନନ୍ଦନ ଜଣାଇ କହିଛନ୍ତି ଯେ ମୋଦି ସରକାର ପ୍ରେସ୍ ସ୍ୱାଧୀନତା ପାଇଁ ପ୍ରତିବଦ୍ଧ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ମଧ୍ୟ ଗଣମାଧ୍ୟମକୁ ସମ୍ବୋଧିତ କରି ଶୁଭେଚ୍ଛା ଜଣାଇଛନ୍ତି। ପ୍ରେସ୍ ଦିନ କେ ଉପଲକ୍ଷ ମେ ଇସ୍ କାର୍ଯ୍ୟକ୍ରମ ମେ ସମ୍ମିଳିତ ସଭି ଭାଇ ଓ ବହନ ପ୍ରେସ୍ କାଉନ୍ସିଲ କେ ଅଧ୍ୟକ୍ଷ ପ୍ରେସ୍ କାଉନ୍ସିଲ କେ ସଦସ୍ୟ ଅନ୍ୟ ସମ୍ପାଦକ ଓ ସଭି ମିତ୍ର ପ୍ରେସ୍ କି ଆଜାଦି ଲୋକତନ୍ତ୍ର କା ଆତ୍ମା ହେ और ये मेरे मन पे बहुत गहराई से लिखा गया है क्योंकि मैं 25 जून 1975 को कभी भूल नहीं सकता। आजादी के 27 साल बाद इस तरह का मौका आया कि जब आपात स्थिति घोषित हुई पुलिस सीधे प्रेस के दफ्तर में आई और सारे एडिटोरियल स्टाफ की मीटिंग लेके उन्होंने कहा आप जो भी न्यूज तैयार करोगे हम देखेंगे, अगर मंजूर करेंगे तो न्यूज जाएगी नहीं तो नहीं जाएगी। ये सेंसरशिप का रूप था। प्रेस काउंसिल ऑफ इंडिया यही अवसर एक वेबिनार माध्यम रे यही कार्यक्रम रा आयोजन करतला। परिषद को देथिबा लिखित वार्ता रे प्रधानमंत्री कहिसेंति जे सकारात्मक समालोचना हो किंबा सफलता रा कहानी को आलोकित करबा हो गणमाध्यम क्रमागत भाव रे भारत रा गणतांत्रिक आत्मा को दृढ़ करछि। ପ୍ରଥମ ସାମ୍ବାଦିକ ଆୟୋଗ 1956 ଭାରତରେ ସାମ୍ବାଦିକତାର ନୈତିକତା ଏବଂ ସାମ୍ବାଦିକ ସ୍ୱାଧୀନତାର ସୁରକ୍ଷା ପାଇଁ ଏକ କମିଟି ଗଠନ କରିଥିଲା। 10 ବର୍ଷ ପରେ ଏହା ପ୍ରେସ୍ କାଉନ୍ସିଲ୍ ଗଠନ କଲା। ତେବେ ଗଣମାଧ୍ୟମର ବିଶ୍ୱସନୀୟତାକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରେସ୍ କାଉନ୍ସିଲ୍ ଅଫ୍ ଇଣ୍ଡିଆ ସମସ୍ତ ସାମ୍ବାଦିକତା କାର୍ଯ୍ୟକଳାପ ଉପରେ ନଜର ରଖିଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।